ଧାନ କ୍ଷେତକୁ ନିଅଣ୍ଟ ପାଣି। ଆଷାଢ ମାସରେ ଧାନ ଜମି ଶୁଖିଲା, ମାଟି ଫାଟି ଆଁ କଲାଣି। ଜଳ ଯୋଗାଣ କରିବାରେ ବିଫଳ ସରକାର, ହାଣ୍ଡି ଡେକ୍ଚିରେ ପାଣି ବୋହି ବିଲରେ ପାଣି ମଡ଼ାଉଛନ୍ତି ଚାଷୀ। ଅନାବୃଷ୍ଟି ପାଇଁ ସମ୍ବଲପୁର କୋଚିଣ୍ଡାରେ ମାଟି ଫାଟି ଆଁ କଲାଣି। ବର୍ଷାକୁ ଚାହିଁ ଚାହିଁ ଚାଷୀକୂଳ ହତାଶ। ଏମିତିରେ ଧାନ ତଳିକୁ ବଞ୍ଚାଇ ରଖିବା ପାଇଁ ପ୍ରାଣପଣ ଉଦ୍ୟମ କରୁଛନ୍ତି ଚାଷୀ ପରିବାର। ପୁରା ପରିବାର ଗରା ହାଣ୍ଡି ଡେକ୍ଚି ଧରି ପାଣି ବୋହି ଜମିରେ ଛିଞ୍ଚୁଛନ୍ତି, ଆଶା ଏହି ପାଣି ଟିକକ ତଳିକୁ ବଞ୍ଚାଇ ଦେବ। ଚଳିତ ବର୍ଷ ଜଲ୍ଦି ମୌସୁମୀ ଆସିଥିବାରୁ ଚାଷୀ ମୁହଁରେ ହସ ଫୁଟିଥିଲା। ଏଥିପାଇଁ କୁଚିଣ୍ଡାର ବିଭିନ୍ନ ସ୍ଥାନରେ ଧାନ ବୁଣା ଶେଷ ହୋଇଥିବା ବେଳେ ବର୍ଷା ନହେବାରୁ ଚାଷ କାମ ଆଗେଇ ପାରୁନି। ସେପଟେ ଉଭୟ ବୃହତ ଓ କ୍ଷୁଦ୍ର ଜଳସେଚନ ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ପ୍ରଶାସନର ଉଦାସୀନତା ଯୋଗୁଁ ଜଳ ଯୋଗାଣ ହୋଇପାରୁନି। ତେଣୁ ଚଳିତ ବର୍ଷ ପୁଣି ମରୁଡ଼ି ହେବ ବୋଲି ଆଶଙ୍କା କଲେଣି ଚାଷୀ। ଆମେ ଇ ଜମି ଗୁରା ଦେଖ ପୋଲା ପକେଇଛୁ, କେଡ଼େ ସୁନ୍ଦର ପୋଲା ପୋଲ ବି ଆଙ୍କରି ଯାଇଛେ, ଟିକେ ଟିକେ ଯେନ୍ଟା ବି ପକେଇଛୁ, ହେଲେ ମାଟିଟା ସବୁ ଫାଟିଗଲାନ ପାଣିର ସୁବିଧା ଲାଗି। କେତେ ଦିନ ଯା ବର୍ଷା ନି ହେଲା ହେଲେ ତ ଧାନଟା ମରିଯିବା, ପାଣିଟା ହେବା ହେଲେ ତ ବଚମୁ ନି ହେଲେ ମରମୁ କି ଜିମୁ ଯେ କିଏ ଜିନିଛେ। ହେଥିର୍ଲାଗିଟା ବୁଝୁଁ ସବେ ହେଇକିରି, ଯେନ୍ତା ହେଲେ ବି କର୍ମୁ ଆଉ କାଁ କର୍ମୁ, ନି ହେଲେ କରି କଲେ ରହେମୁ କାଁ କର୍ମୁ, ବୁକେ ସୁଜେ ମର୍ମୁ। ଦୀର୍ଘ ଆଜି 20 ବର୍ଷ ହେଇଯିବ ସେ ତାଙ୍କୁ ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାହେଇଥିଲା, ଯେଉଁଟାକି ଛୁଟିଆ ମୁଟିଆ ରିପେୟାର ଲାଗି ପାଣି ପଞ୍ଚାୟତ ନିଜେ ସବୁ ଇଏ କରେ। ବେଶୀ ହେଭି ଏମାଉଣ୍ଟ କି ବେଶୀ ଇଏ ହେଇଗଲେ ଯଦି ତାଙ୍କ ଦ୍ୱାରା କିଛି ହୋଇପାରୁନି ବେଲେ ଆମେ ଦେଖିବା ଯୁଆଡ଼ୁ ହେଲେ ଗୋଟେ ବ୍ୟବସ୍ଥା କରିବା, ତାଙ୍କର ମଟର ରିପେୟାର ହେବା, ନୂଆ ମଟର ପାଇଁ ଗୋଟେ ଯେତେ ଜଲ୍ଦି ହେବ ବ୍ୟବସ୍ଥା କରିବା। ସେପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୌଦ୍ଧ କଣ୍ଟାମାଳରେ ସରକାର ମେଗା ଉଠା ଜଳସେଚନ ପ୍ରକଳ୍ପ କରିଛନ୍ତି। ଏଥିରେ ଉଭୟ ମହାନଦୀ ଓ ତେଲ ନଦୀରୁ ପାଣି ପାଇପ୍ ଯୋଗେ ଚାଷୀଙ୍କ ଜମିକୁ ମାଡ଼ିବ। ତେବେ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ତରିନି ପାଇପ୍ଲାଇନ୍ ବିଛା କାମ। କେଉଁଠି ପାଇପ୍ ପୋତା ଯାଇଛି ତ କେଉଁଠି ଖାଲିଗାତ ଖୋଳାଯାଇଛି, ଆଉ କେଉଁଠି ପାଇପ୍ ବିଛା ନଯାଇ ଗଦା ହୋଇଛି, ଫଳରେ ଜମିକୁ ହୋଇପାରୁନି ଜଳସେଚନ। ଏଣୁ ଏଠି ବି ଜଳାଭାବରୁ ଚାଷ ଜମି ଶୁଖିଲା ପଡ଼ି ରହିଛି। ତେବେ ଆଶ୍ଚର୍ଯ୍ୟର କଥା, ଏ ବିଷୟରେ ଅନଭିଜ୍ଞ ଥିବା କହିଛନ୍ତି ବୌଦ୍ଧ ଜିଲ୍ଲାପାଳ। ମୋର ଜମିରେ ବି ସେନ୍ତା ଅବସ୍ଥା କରିଦେଇଛନ୍, ଖୋଳି ଖୋଳା କରି ପୁରା ପକେଇ ଦେଇଛନ୍, ପୁଲ ମଧ୍ୟ ପକେଇ ଦେଇକରି ସେ ଜମିରେ ପୁଲ ମଧ୍ୟ ପକେଇ ଦେଇଛନ୍ ଯେ ଚାଷ ଟାଇମ୍ ଆଲାନ, ଜଣେ ଚାଷୀ କେନ୍ଦ୍ରରେ ଚାଷ କରବା ଯଦି କ୍ଷେତ ଭିତରେ ପୁଲ ପଡ଼ିଛି, ଆର୍ ତାର ଉପରେ ମାନେ ଖୋଳି ଦେଇଛନ୍, ଏମିତି କରି ଯେ ପିଡ଼ ମାନେ ଖୋଳି ଦେଇଛନ୍, ଯେନ୍ ଚାଷମାନଙ୍କ ଜମିର ଯେନ୍ ସେ ଚାଷ ଜମିର ପାଣି କେନ୍ଦ୍ର ରହିବା ଆଉ ଚାଷୀ ଚାଷ କରବା କେନ୍ଦ୍ର କରି। ତ ଏଇ ଅଭିଯୋଗ ତ ମୋ ପାଖେ ନଥିଲା, ମୁଁ ଜାଣିନଥିଲି, କିନ୍ତୁ ମଝିରେ ତାଙ୍କୁ ରିଭ୍ୟୁ କରିଥିଲି, ସେମାନେ ତାଙ୍କ କାମ ବହୁତ ସ୍ପିଡ଼ିଲି କରୁଛନ୍ତି, ତଥାପି ଏଇ ଯେଉଁ ଜାଗାରେ ଏଭଳିଆ ସମସ୍ୟା ହେଇଛି ତାକୁ ନିଶ୍ଚୟ ଡାକି କହିବେ ଏବଂ ତାକୁ ସେ ରେକ୍ଟିଫାଏ କରିବ, ସେ ପାଇପ୍ ଗୁଡ଼ା ନିଶ୍ଚିତ ଭାବରେ ବିଛେଇ ଦେବ। ଜଳାଭାବରୁ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ମରୁଡ଼ି ସମସ୍ୟା ଦେଖାଦେଉଛି, ଏହା ଜାଣି ମଧ୍ୟ ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ହେଉଛି ଜଳ ଯୋଗାଣ ପ୍ରକଳ୍ପ, କ'ଣ ପାଇଁ ସରୁନି ପାଇପ୍ଲାଇନ୍ ବିଛା କାମ, କ'ଣ ପାଇଁ ବୃହତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଲାଭ ପାଇପାରୁନାହାନ୍ତି ଚାଷୀ, ମାନବ କୃତ୍ୟ ମରୁଡ଼ି ପାଇଁ ଦାୟୀ କିଏ? ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ସହ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।